ଆବସଲ୍ୟୁଟ ଭ୍ୟାଲ୍ୟୁ ବା ଯେଉଁଟାକୁ ଆମେ କହିବା ପରମ ମାନ ବୋଲି କହିବା, ଆମେ କାହାର ଭ୍ୟାଲ୍ୟୁ ବାହାର କରିବା? ଆମେ ଆବସଲ୍ୟୁଟ ଭ୍ୟାଲ୍ୟୁ ଇଣ୍ଟିଜରର ବାହାର କରିବା, ତ ଆବସଲ୍ୟୁଟ ଭ୍ୟାଲ୍ୟୁ ଅଫ୍ ଇଣ୍ଟିଜର ପୂର୍ଣ୍ଣ ସଂଖ୍ୟାର ପରମ ମାନ। ତାହେଲେ ଦେଖ, ତୁମମାନେ ମୁଁ ଉଦାହରଣ ଦ୍ୱାରା ବୁଝାଉଛି, ତୁମମାନେ ବୁଝିପାରିବ। କେତେଟି ଉଦାହରଣ ଦେଉଛି, -3ର ଆବସଲ୍ୟୁଟ ଭ୍ୟାଲ୍ୟୁ, 7 ଆବସଲ୍ୟୁଟ ଭ୍ୟାଲ୍ୟୁ, -8 ଇଣ୍ଟୁ 12ର ଆବସଲ୍ୟୁଟ ଭ୍ୟାଲ୍ୟୁ, 0ର ଆବସଲ୍ୟୁଟ ଭ୍ୟାଲ୍ୟୁ, 7 -2ର ଆବସଲ୍ୟୁଟ ଭ୍ୟାଲ୍ୟୁ। ଓକେ, ତୁମେ ତାକୁ ବର୍ତ୍ତମାନ ଆବସଲ୍ୟୁଟ ଭ୍ୟାଲ୍ୟୁଟା ବାହାର କରିବ। କେମିତି ବାହାର କରିବ ନା, ତୁମେ ତାକୁ ନମ୍ବର ଲାଇନ୍ ବା ଯେଉଁଟା ତୁମର ସଂଖ୍ୟା ରେଖା ମାଧ୍ୟମଟାକୁ ଦର୍ଶାଇକି ତୁମେ ବାହାର କରିବ। ପ୍ରଥମେ ଦେଖ, ମୁଁ -3ର ବାହାର କରୁଛି। ଏଇଟା ଜାଣିଛ, ଏଇଟା ତୁମ ହେଉଛି ସଂଖ୍ୟା ରେଖା, ଏଇଟା ହେଉଛି 0 ଲାଇନ୍, 0.1, ଏଇଟା 2, ଏଇଟା 3 ପଏଣ୍ଟ, ଏଇଟା ହେଉଛି ତୁମର -3। ତାହେଲେ ଯେତେବେଳେ ତୁମେ -3ର ଆବସଲ୍ୟୁଟ ଭ୍ୟାଲ୍ୟୁ ବାହାର କରିବ, ତାହେଲେ ଆକ୍ଚୁଆଲି ଆବସଲ୍ୟୁଟ ଭ୍ୟାଲ୍ୟୁର ଅର୍ଥ କ'ଣ ନା, 0ରୁ ସେହି ସଂଖ୍ୟାଟା କେତେ ଦୂରରେ ଅଛି। ତାମାନେ ଦେଖ, -3 ମାନେ କେଉଁଠି? ଏଇଟା -3। ତାହେଲେ -3 ଟୁ 0କୁ ଯିବା ପାଇଁ କେତୋଟି ଘର କ୍ରସ୍ କରିବାକୁ ପଡ଼ିବ? ଗୋଟେ ଘର, ଦୁଇଟି ଘର, ତିନୋଟି ଘର। ତାମାନେ କ'ଣ ହେଲା, ତାହେଲେ ଆର ଆବସଲ୍ୟୁଟ ଭ୍ୟାଲ୍ୟୁଟା ହେଉଛି କେତେ ନା, ଡିଷ୍ଟାନ୍ସଟା ଯେଉଁଟା ହେଲା 3। କିନ୍ତୁ ତୁମେ ଯଦି ପଚରାଯାଏ 3ର ଆବସଲ୍ୟୁଟ ଭ୍ୟାଲ୍ୟୁ କେତେ, ତାମାନେ 3ଠୁ 0କୁ ଆସିବା ପାଇଁ କେତେ ଦୂରତା କ୍ରସ୍ କରିବାକୁ ପଡ଼ିବ। ସେଭଳି ଭାବରେ ତୁମେ ଏଠି ମୁଭ୍ କରିପାରିବ, କେତେ ଆସିବ, ଗୋଟେ, ଦୁଇଟି, ତିନୋଟି, ତାହେଲେ ଏ ମଧ୍ୟ ସେଇ 3। ତାମାନେ କ'ଣ ବୁଝିଲ, ତାହେଲେ ଆବସଲ୍ୟୁଟ ଭ୍ୟାଲ୍ୟୁଟା ସବୁବେଳେ ତୁମର ପଜିଟିଭ ଆସିବ, ନେଗେଟିଭ ହେବ ନାହିଁ। ନେଗେଟିଭ ନମ୍ବର ଆବସଲ୍ୟୁଟ ଭ୍ୟାଲ୍ୟୁ ମଧ୍ୟ ପଜିଟିଭ, ପଜିଟିଭ ନମ୍ବର ଆବସଲ୍ୟୁଟ ମଧ୍ୟ ପଜିଟିଭ। ସେଭଳି ଭାବରେ ତୁମମାନଙ୍କର 7ର ଆବସଲ୍ୟୁଟ ଭ୍ୟାଲ୍ୟୁ ବାହାର କରିବ। ଦେଖ, ଏଇଠି ମୁଁ ନମ୍ବର ଲାଇନ୍ଟା ଗୋଟେ ବଢ଼େଇ ଦେଉଛି, 3, 4, 5, 6, 7। ତାମାନେ କ'ଣ କହୁଛି, ଆବସଲ୍ୟୁଟ ଭ୍ୟାଲ୍ୟୁ କହୁଛି 7ର ଆବସଲ୍ୟୁଟ ମାନେ ଭ୍ୟାଲ୍ୟୁ ମାନେ ତୁମେ 0ରୁ 7 ଯିବା ପାଇଁ ତୁମେ କେତେ ଦୂରତା ଅତିକ୍ରମ କରିବ। ତାହେଲେ କେତେଟା, ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ତାମାନେ କ'ଣ ହେଇଯିବ, ତାହେଲେ ଆର ଆବସଲ୍ୟୁଟ ଭ୍ୟାଲ୍ୟୁ କେତେ ହେଇଗଲା ବା ପରମ ମାନ କେତେ ଆସିଗଲା, 7 ଆସିଗଲା। ତେବେ ସେଇଭଳି ଭାବରେ 8 -12, 8 -12ର ଭ୍ୟାଲ୍ୟୁ କେତେ? ପ୍ରଥମେ ଦେଖ, ଏଇଟାକୁ ଫେଡ଼ାନ୍ କରିଦିଅ, ସବଟ୍ରାକ୍ଟ କରିଦିଅ। ତୁମେ ଜାଣିଛ 8ରୁ 4 ଗଲେ କେତେ ଆସିବ, ସରି 8ରୁ 12 ଗଲେ କେତେ ହେଇଯିବ, -4। ଓକେ, ତ -4ର ପରମ ମାନ କେମିତି ଆମେ ବାହାର କରିବା? ଦେଖ, ଏଇଠି ତୁମେ ଏଇଠୁ ମଧ୍ୟ ନିର୍ଣ୍ଣୟ କରିପାରିବା ଆମେ, ଯେଉଁଟାକି ଏଇଟାକୁ ନମ୍ବର ନମ୍ବର ଦେଖେଇ ଦେଉଛି, ଏଇଟା ଟିକେ ବଢ଼େଇ ଦେଉଛି ଆଡ଼େ, ଏଇଟା ହେଲା -4। ଓକେ, ତ ଆବସଲ୍ୟୁଟ ଭ୍ୟାଲ୍ୟୁ ଡେଫିନେସନ୍ ଆଉ ଥରେ କହିଦେଉଛି, ଯେଉଁଟାକି ତୁମର -4 ଟୁ 0 ମଧ୍ୟରେ ଡିଷ୍ଟାନ୍ସ କେତେ, ଯେକୌଣସି ସଂଖ୍ୟାଟା ହଉ, ତ ସେଇଠୁ 0 ମଧ୍ୟରେ ଡିଷ୍ଟାନ୍ସଟା କେତେ? ଦେଖ, ଯିବା ପାଇଁ କେତେ, 1 ଗୋଟେ ଯିବ, ତାପରେ 2, ତାପରେ 3, ତାପରେ 4, ତାହେଲେ କେତେ ଡିଷ୍ଟାନ୍ସ ଅତିକ୍ରମ, 4। ତାର ଆବସଲ୍ୟୁଟ ଭ୍ୟାଲ୍ୟୁ କେତେ ଆସିଲା, 4। ସେଭଳି ଭାବରେ 0ର ଆବସଲ୍ୟୁଟ ଭ୍ୟାଲ୍ୟୁ କେତେ, 0ର ଆବସଲ୍ୟୁଟ ଭ୍ୟାଲ୍ୟୁ ସବୁବେଳେ 0 ହିଁ ଆସିବ। ସେଭଳି 7 -2ର ଆବସଲ୍ୟୁଟ ଭ୍ୟାଲ୍ୟୁ କେତେ, 7ରୁ 2 ଗଲେ ଜାଣିଛ କେତେ, 5। ତାହେଲେ 5ର ଆବସଲ୍ୟୁଟ ଭ୍ୟାଲ୍ୟୁ କେତେ, ଯଦି ତୁମର ଏଠି 5 ଅଛି, ଏଇଟା ହେଲା 5, ତାହେଲେ ଏଇଠିକୁ ଅତିକ୍ରମ କରିବା ପାଇଁ ତାହେଲେ 0 ଏବଂ 5 ମଧ୍ୟରେ ଦୂରତା କେତେ, 1, 2, 3, 4, 5, ତାହେଲେ ଆର ମଧ୍ୟ ଆବସଲ୍ୟୁଟ ଭ୍ୟାଲ୍ୟୁ 5 ଆସିଗଲା। ତାହେଲେ ସେ ଆବସଲ୍ୟୁଟ ଭ୍ୟାଲ୍ୟୁର ତୁମେ ମଧ୍ୟ ନମ୍ବର ଲାଇନ୍ରେ ଦେଖେଇ ପାରିବ ଏଠି, ଏଇଟା 0, 1, 2, 3, 4, 5। ଓକେ, ତ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଥିଲା, ଆବସଲ୍ୟୁଟ ଭ୍ୟାଲ୍ୟୁ ତୁମର 3 ଥିଲା, ସେକେଣ୍ଡଟାରେ 4 ଥିଲା, ଗୋଟେ 5 ଥିଲା, ହେଲା। ତ ଆବସଲ୍ୟୁଟ ଭ୍ୟାଲ୍ୟୁ ଏଇଟା ହେଲା ତୁମର ଯେଉଁ ସଂଖ୍ୟାରେ ବାହାର କଲ -3ର, ସେଇଟା ଗୋଟେ ଦର୍ଶାଇଲା, ତ ଆବସଲ୍ୟୁଟ ଭ୍ୟାଲ୍ୟୁଟା ଏଠି ଦେଖାଇଲା। ତାହେଲେ ତୁମମାନଙ୍କ ପାଇଁ କାମ ହେଉଛି କ'ଣ, ତୁମେ ବର୍ତ୍ତମାନ ଆକୁ ସମାଧାନ କର। ତୁମ ପାଇଁ କ୍ୱେଶ୍ଚିନ୍ 3ଟି କ୍ୱେଶ୍ଚିନ୍ ଆସିଲା, ଫାର୍ଷ୍ଟ ବିଟି ହେଲା କେତେ ବାହାର କର, 1394ର ଆବସଲ୍ୟୁଟ ଭ୍ୟାଲ୍ୟୁ କେତେ ହେବ, ସେକେଣ୍ଡ ହେଉଛି 1579ର ପରମ ମାନ କେତେ ହେବ, ଥାର୍ଡ ହେଲା -6ର ପରମ ମାନ କେତେ ହେବ। ଓକେ, ତ ଏଇଟାକୁ ସମାଧାନ କରିକି ଏଇଟାକୁ ଏ ବକ୍ସ ମଧ୍ୟ ଲେଖିବ, ତାହେଲେ ଏଇଟାକୁ ମଧ୍ୟ ସମାଧାନ କରି ବକ୍ସ ଲେଖିବ, ଏଇଟାକୁ ମଧ୍ୟ ସମାଧାନ କରି ବକ୍ସରେ ଲେଖିବ। ତାହେଲେ ଦେଖ, ଫାର୍ଷ୍ଟ ବିଟ୍ କ'ଣ କହୁଛି, ଫାର୍ଷ୍ଟ କହୁଛି -1394। ତ ଫାର୍ଷ୍ଟ ମୁଁ ତୁମକୁ ଅଲରେଡ଼ି କହିସାରିଛି ଯେ ଯେକୌଣସି ସଂଖ୍ୟା ହେଉ, ତାର ଆବସଲ୍ୟୁଟ ଭ୍ୟାଲ୍ୟୁ ସବୁବେଳେ ପଜିଟିଭ ହେବ। ସଂଖ୍ୟାଟା ନେଗେଟିଭ ଅଛି ମାନେ, ତାହେଲେ ଅଟୋମେଟିକ୍ ଏଇଟା କ'ଣ ହେବ, 1394 ହେବ ଆର ଆବସଲ୍ୟୁଟ ଭ୍ୟାଲ୍ୟୁ। ଓକେ, ସେକେଣ୍ଡଟା କ'ଣ ହେବ, ପଜିଟିଭ ସଂଖ୍ୟାର ଆବସଲ୍ୟୁଟ ଭ୍ୟାଲ୍ୟୁ ସବୁବେଳେ କ'ଣ ହେବ ବା ପରମ ମାନ ସବୁବେଳେ ସେ ପଜିଟିଭ ହିଁ ଆସିବ, ଯେଉଁଟାକି 1579। ଦେଖ, ଏଇଟା -6, -6 ଅଛି ମାନେ ଏଇଟା କ'ଣଟା, ଆଖି ମଝି +6 ଆସିବ, ଯେଉଁଟାକି ପଜିଟିଭ ଆସିଲା। ତେଣୁ ପଜିଟିଭ ସଂଖ୍ୟାର ପରମ ମାନ ପଜିଟିଭ ହେବ, ନେଗେଟିଭ ସଂଖ୍ୟାର ପରମ ମାନ ମଧ୍ୟ ସେଇ ପଜିଟିଭ।